ତମେ ବିଷ ଖାଇଥିଲ? ଆଜ୍ଞା ଜମା ନାହିଁ ସେ ସବୁ ନାଇଁ ଭାଇ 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 ମୋ ଭାଇଟା ବା। ତ ନମସ୍କାର ଜୟ ଜଗନ୍ନାଥ ଦିଅ ହସ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯେମିତି ସବୁ ଭିଡ଼ିଓରେ ଭଲ ପାଇବା ଦେଇଛନ୍ତି ଏଇ ଭିଡ଼ିଓରେ ବି ଭଲ ପାଇବାକୁ ଖୁନ୍ଦି ପକାନ୍ତୁ ଓ ଇୟରଫୋନ୍ ଖୋଜିବା ଦରକାର ନାହିଁ। ବାପା ଏଇଟା ଫ୍ୟାମିଲି କଣ୍ଟେଣ୍ଟ, ଏଇଟା ବାପା ବୋଉ ସମସ୍ତେ ଦେଖିପାରିବେ। କିଛି ନାହିଁ, କମ୍ ସେ କମ୍ ଶିଖିବାକୁ ତ ପାଇବେ, କିଛିଟା କମ୍ ସବୁ ହେଉଛି। ହଁ ତ କ'ଣ କହୁଥିଲି କହିଲ, ନଗଦ ଷ୍ଟୋରି ପକେଇଲି ଇନଷ୍ଟାରେ, ସାଙ୍ଗେ ସାଙ୍ଗେ ଜଣେ ଭାଇ ମୋତେ ମେସେଜ କଲେ ବହୁତ ଦୁଃଖରେ ଅଛନ୍ତି। ମୋ ଭାଇ କେତେ ଲୋକ ଦୁଃଖରେ ଅଛନ୍ତି କିନ୍ତୁ କ'ଣ କରିବା ଭାଇ, ତମ ସହ ମୋର ଅର୍ଜେଣ୍ଟ କଥା। ନମ୍ବର ଦେଇଛନ୍ତି ଭାଇ, ମୁଁ ନିଜକୁ ସମ୍ଭାଳି ପାରୁନି ଭାଇ, ତମକୁ ଦେଖା ହେଲେ କୁଣ୍ଡେଇକି ସବୁ କଥା କହିବି କାନ୍ଦି କାନ୍ଦିକି। ବେଶୀ ହାର୍ଡ଼ ହେଇଗଲା ଏଇଟା କ'ଣ ଭାଇ, ତମ ସାମ୍ନାରେ ଖୋଲି କହିଲା ପରେ ମୁଁ ଶାନ୍ତିରେ ମରିପାରିବି। ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରକୁ ଯଦି ଜଣେ ପିଲା ଏଇ କଥା କହିପାରୁଛି ତାହେଲେ ଥରେ ଖାଲି ଭାବିକି ଦେଖିବ କି ତାକୁ କେତେ କଷ୍ଟ ହେଉଥିବ। ବହୁତ ଲୋକ ଜଜ୍ କରିଦିଅନ୍ତି କି ଆରେ ତୁ କ'ଣ କରୁଛୁ କି, ଆରେ ଭାଇ ମୁଁ କିଛି କରୁନି, ଗୋଟେ ପିଲା ମୋ ଆଗରେ ଏଇ କଥା କହିବି ଦେଉଛି। ତମେ ନିଜେ ଚିନ୍ତା କର। ଠିକ୍ ଅଛି ଭାଇକି ଆଜି ଟିକେ କଲ୍ କରିବା। ଝିପି ଝିପି ବରସାରେ ଟୋକା କାହା ସାଙ୍ଗରେ You can wait or call again later. ଆପଣ ଯୋଉ ବ୍ୟକ୍ତିଙ୍କୁ ହ୍ୟାଲୋ ହ୍ୟାଲୋ ରୋହିତ ହଁ କୋଉଠି ଘରେ? ଘରେ ଏ ଯୋଉ ଛକ କତି ଆସିବ କି? ଛକରେ ଅଛି ବା କହୁନୁ। ଏଇ ଯୋଉ ଚେକିଂଟା ହଉଥିଲା ତ ହେଲମେଟଟା, ଆରେ ମୁଁ ସାଜିଦ କହୁଥିଲି ଯୋଉ ଭିଡ଼ିଓ କରେନି ଇନଷ୍ଟାରେ, ଏ ଯୋଉ ଲାଷ୍ଟକୁ ଦିଅ ହସ ଯାହା ହବ ଦେଖାଯିବ। ଆଜ୍ଞା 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 ପୁଣି ଆରେ ହେଲମେଟଟା ନେଇକି ଆଇଲେ ପୋଲିସ ମତେ ଧରୁଛନ୍ତି, ମୁଁ ଯାଉଥିଲି ଦେଖା କରିବାକୁ। ଆଜ୍ଞା କୋଉଠି ଅଛନ୍ତି? ମିଛରେ ମିଛରେ ମୁଁ କଲ୍ କରିଛି ତମକୁ। ଆଜ୍ଞା ଭାଇ ଆରେ ମୁଁ ବହୁତ ମେସେଜ କରିଛି ଆପଣଙ୍କୁ। ବହୁତ ମେସେଜ କରୁଛ, ମୁଁ ଏବେ ରିସେଣ୍ଟ ଦେଖିଲି ଭାଇ, ମାନେ ନୋଟିଫିକେସନ ପ୍ୟାନେଲ ଉପରକୁ ଆସିଲା, ମୁଁ କ୍ଲିକ୍ କରିକି ଭିତରକୁ ଗଲା ବେଳକୁ କ'ଣ ମରିଆ ଫରିଆ ଲେଖା ହେଇଥିଲା, ମତେ ଭାରି କଷ୍ଟ ହେଲା, ମୁଁ ସେଥିପାଇଁ ଫୋନ କଲି। କ'ଣ ହେଇଛି? ଆଜ୍ଞା ଭାଇ କ'ଣ କହିବି ମାନେ ଏଇ ହବ ବେଶୀ ନାଇଁ 13 ଦିନ ଘଟଣା ହବ। ସେ ବି ପଇସା 13 ଦିନ ଘଟଣା ମାନେ 4 ବର୍ଷର ଏଇଟା ମୋର ଭାଇ 13 ମାନେ ତମ ଆବାଜ ରହିଥାଏ କ୍ଲିୟର ହଉନି। ଟିକେ ଲାଇନ୍ ତ ରୁମ୍ କୁ ପଳାଏ, ମୁଁ ଦୋକାନ ଆସିଲେ ଟିକେ ସିଗାରେଟ ଲଗେଇବାକୁ। ଆଚ୍ଛା ହଉ ହଉ ଠିକ୍ ଅଛି ଠିକ୍। ଭାଇ ଶୁଣ ହଁ ପଳେଇ ଆଇଛି ବହୁତ ଟାଇମ୍ ଦେଇପାରିବ ତ? ଆଜ୍ଞା ହଁ ମୁଁ ଟାଇମ୍ ଦେଇପାରୁଛି, କୁହ। ତମେ ଟିକେ ସର୍ଟରେ କରିବା ପାଇଁ ଟ୍ରାଏ କର, 5-10 ମିନିଟ୍ 10 ମିନିଟ୍ ଭିତରେ। ଭାଇ ମାନେ ମୁଁ ଯେତେବେଳେ ତାକୁ ମାନେ ସେ ଝିଅକୁ ମୁଁ ଅନଲାଇନ୍ ଦେଖିଲି, ମାନେ ଅଫଲାଇନ୍ ଦେଖିଲି ତ ସିଏ ମତେ ପସନ୍ଦ କରୁଥିଲା ବୋଲି ସେ ମତେ କହିନଥିଲା, କିନ୍ତୁ ମୁଁ ମୋ ଆଡକୁ କହିଦେଇଥିଲି। ତ ସେଥିପାଇଁ ମୁଁ ତା ସହିତ 4 ବର୍ଷ ରହିଲି ଭାଇ, ମାନେ ମୁଁ ତାକୁ ଖୁସିରେ ରଖିବି ବୋଲି ବହୁତ ଷ୍ଟ୍ରଗଲ କରିଥିଲି। ତ ସେଇଥିପାଇଁ ତାକୁ ଟାଇମ୍ ଦେଇପାରୁନଥିଲି। ମୁଁ ମାନେ ମାନେ ତମେ ତାକୁ ଖୁସିରେ ରଖିବା ପାଇଁ କାମ ଫାମ ସବୁ କଲ, ଆଜ୍ଞା କିନ୍ତୁ 2 ପଇସା ବାହାରିଲେ ତତେ ମୁଁ ଖୁସିରେ ରଖିବି, ଆମେ ଖୁସିରେ ରହିବା, ଏଇଆ ତ? ଆଜ୍ଞା ଆମେ ଖୁସିରେ ରହିବା। ହଁ କିନ୍ତୁ ହଁ ତାପରେ ଭାଇ ତାପରେ ତାଙ୍କ ଘର ଗଣ୍ଡଗୋଳ ହେଇଥିଲା ତାଙ୍କ ମାନେ ଫ୍ୟାମିଲି ଭିତରେ। ହଁ ତାପରେ ସେ ମତେ ରାତି ଭିତରେ ଫୋନ କଲା କହିଲା ଆଉ ଆମ ଘର ଲୋକ ମାନେ ଆମ ଘର ଲୋକ ବାପାକୁ ମାନେ ଗୋଡେ ତାଡିବା ପାଇଁ ବସୁଛନ୍ତି, ମଛିକି ମାରିବା ପାଇଁ ବସୁଛନ୍ତି, ଆଉ ତମେ ଆସିକି ନେଇଯାଅ ହେଲା। ମାନେ ମତେ ମାରିବାକୁ ଗୋଡେଇଛନ୍ତି, ବାପାଙ୍କୁ ମାରିବାକୁ ଗୋଡେଇଛନ୍ତି, ମତେ ଆସିକି ନେଇଯାଅ। ନେଇଯାଅ। ତାପରେ ମୋ ଆଈ ହାର୍ଟ ପେସେଣ୍ଟ ମେଡିକାଲରେ ଥିଲେ, ମୁଁ ତାଙ୍କ ପାଖରେ ଥିଲି। ତାଙ୍କ ରାତି 2ଟାରେ ଉଠିକି ତାକୁ ଗଲି ଆଣିବା ପାଇଁ, ତଥାପି ସେ ବୁଝିପାରିଲାନି। ଭାଇ ସିଏ ମତେ କହିଥିଲେ କି ତାର 6 ମାନେ 6 କ୍ଲାସ ତାର ବୟଫ୍ରେଣ୍ଡ ଥିଲା, ଯଦି କଣ 6 କ୍ଲାସ ବୟଫ୍ରେଣ୍ଡ ଥିଲା ତ ତମେ ମତେ ଆଗରୁ କହିଥାନ୍ତ। ମୋ 4 ବର୍ଷ ଇଣ୍ଡଷ୍ଟ୍ରି ରହିକି ମତେ ବାହାଘର ସ୍ୱପ୍ନ ଦେଖେଇକି ଆମ ଘର ଲୋକଙ୍କୁ ସ୍ୱପ୍ନ ଦେଖେଇକି ମତେ ଅଧାବରେ ଛାଡିଦେବେ ପଇସା, ଯେତେ କଲ୍ କଲେ ଯେତେ ମେସେଜ କଲେ ସେ ଜମା ଆନ୍ସର ଦଉନି, କିଛି ନାହିଁ। ଆଉ ମତେ ସେ କଲ୍ କରୁଛି, ମତେ ବହୁତ ବାଧିଲା ଭଳିଆ କଥା ଲାଗୁଛି। କ'ଣ କହିଲା କ'ଣ ସବୁ? ତାପରେ ଭାଇ ମୁଁ ବିଷୟଟା ମେଡିକାଲରେ ପଠେଇଦେଲି, ଆମ ଘର ଲୋକଙ୍କୁ ପଠେଇଦେଲି, ଯାଅ ତାକୁ ବୁଝେଇକି ଆଣିବ। ଭାଇ ତମେ ବିଷ ଖାଇଥିଲ? ଆଜ୍ଞା ମାନେ ମୁଁ ବୁଝିପାରିଲି କ'ଣ କରିବି ବୋଲି ବୁଝିପାରିଲି। ତାପରେ ଆମ ଘର ଲୋକଙ୍କୁ ପଠେଇଲି, ମୋ ଭଉଣୀ ଗଲା, ମୋର ଗୋଟେ ସାଙ୍ଗ ଯାଇଥିଲା, ଆଉ ମୋ ଦାଦା ଭାଇ ଯାଇଥିଲେ। ସେ ତାକୁ ବୁଝେଇବାକୁ ଯାଇଥିଲା, ଯେତେବେଳେ ସିଏ ମାନେ ଆମର ପୁଅ ପିଲା ହବା ପାଇଁ ବି ରେଜିଷ୍ଟର ହେଇଥିଲା, ତାଙ୍କ ଘର ଲୋକ ବି ଆସିଥିଲେ ଆମ ଘରକୁ। ତାକୁ ମୁଁ ଆଣିକି 2 ମାସ ରଖିଲି ମୋ ପାଖରେ। ଆଚ୍ଛା ତାକୁ ଆଣିକି ମୋ ପାଖରେ 2 ମାସ ରଖିକି ତାକୁ ଘର ଲୋକ ଆସିଥିଲେ, ବାହାଘର ପରେ ବୋଲି ଲେଖାପଢା କରିକି ନେଇକି ଯାଇଥିଲେ, କହିଥିଲେ ବାହାଘର କରିବାକୁ, ବାହାଘର କଲେନି। ତାପରେ ସେଟା ଗଲା। ତାପରେ ମୁଁ ତାକୁ ଏତେ ବୁଝେଇଲି, ମୁଁ କହିଲି ଦେଖ ଯଦି ମତେ କଥା ନ ହବୁ ତ
ନ ହେଇଛି ମୋ ସାଙ୍ଗରେ ରହ ମତେ ଟିକେ ସାହାଯ୍ୟ ମତେ ଯଦି ବଳ ପାଇବ ମୁଁ ଆଗକୁ କଣ କରିବି ସେ ମତେ କହୁଛି ନା ମୁଁ ସେ କଲେଜରେ ରହିବି ଆଉ କାଛି ବାହାରେ ସବୁ କରିବି ତମକୁ ୱାନ୍ ଟାଇମ୍ ଭିଡ଼ିଓ କରିଦେବି ମତେ କେମିତି ଲାଗିବ ଗଲେ ମାନେ ମୋ ବୁଝିଲି। ମୋ ବାପା ମାନେ ବାପା ବୋଉ ବି କାନ୍ଦିଛନ୍ତି ଏଇ ଜିନିଷ ପାଇଁ। ଆଜ୍ଞା ମାନେ ସେ ମତେ କହୁଛି ମୋର ସବୁ ଫଟୋ ଭିଡ଼ିଓ ମୁଁ ତାର ସବୁ ଡିଲେଟ୍ ତାକୁ କହିଛି ସବୁ ଡିଲେଟ୍ କରିଦେଲି ତାର ବିଶ୍ୱାସ କରୁଥିଲି ମତେ ମୁଁ ତମ ସହିତ କଥା ହେବି ଆଉ ମୁଁ ତା ସହିତ କଥା ହେବି ତାକୁ ତଥାପି ବିଶ୍ୱାସ କରିକି ମୁଁ ତାର ସବୁ ଡିଲେଟ୍ କରିଦେଲି ଏବେ ବି ତାକୁ ମାନେ ଭାଇ ତା ଗୋଡ ହାତ ତଳେ ପଡିଛି ତାକୁ ମାଗୁଛି ଫେରିଆ ଫେରିଆ ଯାହା ସାଙ୍ଗରେ ସିଏ ବର୍ତ୍ତମାନ ଅଛନ୍ତି ତମେ ସେ ପୁଅ ସାଙ୍ଗରେ କଥା ହେଇଛ? ଆଜ୍ଞା ତାକୁ ବି କହିଥିବ କି ମୁଁ ତ ଗୋଡ ହାତ ତଳେ ପଡିଛି ମୋ ଛୁଆକୁ ମତେ ଫେରେଇ ଦେ। ବହୁତ ସ୍କ୍ରିନଶଟ ଦବ କଣ ଭାଇ କେତେ ଛାଡ। ଭାଇ ଆଉ ମତେ ତମେ ଯେତେବେଳେ ତମ ଛୁଆବେଳେ ତମେ କଥା ହେଇନ ମୁଁ ତ ଏବେ ଯେତିକି ସବୁ କଥା ହେଇଛି ମୁଁ ତାକୁ ଛୁଆବେଳେ ଭଳିଆ ତାକୁ ଦେଖି ଆସୁଛି ତାକୁ ଗୋଡ ହାତ ଧରିଛି ସେ ପିଲାର ଭାଇ ଗୋଟେ ଝିଅକୁ ଟିକେ ଖୁସି ଦବା ପାଇଁ ତମେ ଯୋଉ କହିଲ କି ମୁଁ ଷ୍ଟ୍ରଗଲ କରିଛି ମୁଁ ଜାଣିପାରୁଛି କେତେ ମେଣ୍ଟାଲ ପ୍ରେସର ପଡିଥିବ ଇଆଡେ ୟା ସାଙ୍ଗରେ ଝଗଡା ହଉଥିବ କିନ୍ତୁ କାମ ଚାଲିଥିବ ତା ପାଇଁ କି ନାଇଁ ଦି ପଇସା ଆଇଲେ ତୋର ମୋର ଟିକେ ଭଲରେ ରହିବା ହସ ଖୁସି ରହିବା ଆଗକୁ ତତେ ନେଇକି ଭାବିଛି କିନ୍ତୁ ଗୋଟେ ଟାଇମରେ ତାର କୋଉ ଲୋଭ ଆଇଲା କେଜାଣି ସିଏ ବଦଳିଗଲା। କେବେ ତମ ଭିତରେ ସେମିତି କିଛି ଝଗଡା ହେଇନି? ଝଗଡା ସେଇ ମାନେ ଟାଇମ ଦେଇପାରୁନୁ ଜିନିଷରେ ଧର ମୋ ସାଙ୍ଗମାନଙ୍କ ପାଖରେ ଥିବି ମତେ ଫୋନ କରିବ ଇରିଟେଟ୍ କରିଦବ ଯଦି ମୁଁ ଗୋଟେ କାମରେ ଥିବି ବିଜି ଥିବି ମତେ ଇରିଟେଟ୍ କରିଦବ ମୁଁ ତାକୁ ଟିକେ ସୁଝି ଦିଏ ମୋ ମା ଯଦି ଭୁଲ କରୁଛି ଦେଖିବି ମତେ ତାକୁ ମୁଁ ଭିତରୁ ସୋଧେନି ମୋ ମନରୁ ସୋଧେନି ଭିତରୁ ସୋଧେଦିଏ ସେଇଆ ନାଇଁ ସୋଦା କଥା ତମେ କହିଲ ମାନେ ଆହୁରି ବହୁତ ପିଲା ଅଛନ୍ତି ଯେ ଏଇ କଥାଟା ଜାଣିବେ କି ସୋଦା କଥା ଯୋଉ ତମେ କହିଲ ଏଇଟା ମାନେ ଗୋଟେ ଇସ୍ୟୁ ନୁହଁ। ମୁଁ ଗୋଟେ ସତ କଥା କହିବି ଗୋଟେ ଝିଅ ଜନ୍ମ ହେଇନି ଗୋଟେ ବାହାର ପୁଅ ପାଖରୁ ସୋଦା ଶୁଣିବା ପାଇଁ କିନ୍ତୁ ଯଦି ବି ସେ ପୁଅକୁ ଭରସା କରି ତୁ ଭଲ ପାଇଛୁ ସେ ଯଦି ତତେ ଶୋଧିଲା ତାହେଲେ ଏଇଟା କେବେ ଇସ୍ୟୁ ନୁହଁ। ସେ ଶୋଧିଛି ତାପରେ ତୋ ସାଙ୍ଗରେ କଥା ବି ହେଇଛି ତତେ ଛାଡିକି ସେ ରହିପାରୁନି ଆଜି ଆଉ ଗୋଟେ ବାହାର ପିଲା ଆଗରେ ସେ କାନ୍ଦି ପକଉଛି। ଭଲ ପାଇବା ବୁଝିଲାନି। ଯେତେବେଳେ ମୁଁ କହିଛି ତମେ ମରିଯିବି ମତେ କହିଲା ତମେ ମରିଗଲେ ମୋର କିଛି ଯାଇ ଆସିଲା କିନ୍ତୁ ଆଗରୁ ଯେତେବେଳେ ତମେ ମରିବା କଥା କହୁଥିଲ ପ୍ଲିଜ ସେମିତି କହିବନି ମୋର ଏଇସବୁ ନା ଆଜ୍ଞା ମୁଁ ତାକୁ କହିଲି ଧନ ମରିଯିବି କଣ କରିବି ଧନ ସେମିତି ଜମା କହିବ ମୁଁ ସଙ୍ଗୀନା ମରିଯିବି ଆଜି ସେମିତି ମତେ ମରିଗଲେ ମୋର କିଛି ଯାଇ ଆସିଲା ଭାଇ ମୁଁ ଗୋଟେ ଭାଇ ହିସାବରେ ରାଣ ପକଉଛି କାନ୍ଦ ନାମ ଜମା ନାହିଁ ସେ ସବୁ ନାଇଁ ଭାଇ ମୋ ଭାଇଟା ବା। ହ୍ୟାଲୋ କୋଉଠି ଘରଟା କୋଉଠି? ମୋ ଘର ରସୁଲଗଡ଼। ଆଜ୍ଞା ମୁଁ କେବେ ପାହାଳ ଆଡକୁ ଗଲେ ଦେଖାହବା ଆଜ୍ଞା ନା କଣ କହୁଛ? ଆଜ୍ଞା ଭାଇ ଦେଖାହବା ବସିବା କଥା ହବା ମୁଁ ପ୍ଲାନ୍ କରୁଛି ହେଲା। ଆଜ୍ଞା ଭାଇ ଠିକ ଅଛି ମୁଁ ମନ୍ଥ ଏଣ୍ଡ ଆଡକୁ ପ୍ଲାନ୍ କରୁଛି ମୋର ଯିବାର ଅଛି ଭୁବନେଶ୍ୱର ଗଲେ ସେଠି ବସିକି କଥା ହବା ଆରାମରେ ହେଲା। ଆଜ୍ଞା ଆଜ୍ଞା ଜମା କାନ୍ଦ ନା ଭାଇ ନିଜକୁ ଷ୍ଟ୍ରଙ୍ଗ କର କିନ୍ତୁ ଯୋଉ ଜିନିଷଟା ହେଲା ତମ ସାଙ୍ଗରେ ଖରାପ ହେଇଛି କିନ୍ତୁ ଭାଇ ତମେ ଯୋଉ ସବୁ କହିଛ ଏତିକି ମନେ ରଖିଥାଅ ତମ ଲୁହ ତ ଲୁହ ମୁଁ ତ ନିଜେ ଦେଖିଥିଲି ବାପା ବୋଉଙ୍କ ଲୁହ ନିହାତି ତା ଉପରେ ପଡିବ ବୁଝିପାରିଲ ଭାଇ। ମୁଁ ଜାଣିଛି ତମେ ଏବେ ଠାକୁରଙ୍କୁ କଣ ଡାକୁଛ ତାର କିଛି ଖରାପ ହଉ ନା ଭଲ ରହୁ ସେ ମୋ ଭାଇଟା लो ସେ ଭଗବାନଙ୍କ ଉପରେ ସବୁ ହାତ ଟେକି ଦିଅ ଆଜି ରଥଯାତ୍ରାଟା ରଥ ଚାଲୁଥିବ ଭୁବନେଶ୍ୱରରେ ବି ରଥ ବହୁତ ଜାଗାରେ ହେଇଛନ୍ତି ଆଣ୍ଠେଇକି ହାତ ଟେକି ଦିଅ ଭାଇ ମୁଁ ଲେଖିକି ଦେଇଦଉଛି 7 ଦିନ ଭିତରେ ନିହାତି କିଛି ଗୋଟେ ଭଲ ଉତ୍ତର ପାଇବ। ଆଉ ମୁଁ ଯୋଉମାନଙ୍କୁ ଏଇ ସବୁ କଥା କହିଛି ସମସ୍ତେ ରେଜଲ୍ଟ ପାଇଛନ୍ତି ଆମ ଘରେ 5 ଭାଇ ସେମିତି ବୁଲୁଛନ୍ତି ତମେ ଥରେ ଟ୍ରାଏ କଲ ଏଇ ଜିନିଷଟା ଆଣ୍ଠେଇ ପଡିବ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଅ ହାତ ଟେକି ଦିଅ କିନ୍ତୁ ମୁଁ ଆଉ ପାରିବିନି ତୁ ସମ୍ଭାଳି ଗୋଟେ ଡାଇଲଗ କହିବ ଆଉ ତାଙ୍କୁ ମା ଲକ୍ଷ୍ମୀଙ୍କ ରାଣ ପକେଇଦବ ହେଲା ଥରେ କଲ ଭାଇ ଏଇ ଜିନିଷଟା ଦେଖିଆ ହେଲା। ଜମା କାନ୍ଦ ନା ଆମେ ଦେଖାହେବା ବସିବା କଥା ହେବା କିନ୍ତୁ ଏତିକି ଗୋଟେ କଥା କହିବି ତମ ସାଙ୍ଗରେ ଯଦି ଖରାପ ହେଇଛି ନା ଭାଇ ଅପେକ୍ଷା କର ଦେଖିବ ବହୁତ ବଢିଆ ଜିନିଷଟା ହବ ହେଲା। କାନ୍ଦ ନା ଆଉ ସିଗାରେଟ ଟିକେ ଟାଣିବା କମ କର ଭାଇ। ତମେ ଲିମିଟରେ ନା ତମେ ଲିମିଟରେ ଟାଣ ମୁଁ ମାନେ ମୁଁ କଣ ଧର 8ଟା ଟାଣୁଛ ତ 4ଟା ଟାଣିବାକୁ ଚେଷ୍ଟା କର କାହିଁ କହିଲ ଆଉ କିଛି ଦିନ ପରେ ଏମିତି ଗୋଟେ ମଣିଷ ଆସିବେ ସେ ଟୋଟାଲ ସେ ଅଭ୍ୟାସ ଛଡେଇଦବ ଟେନସନ ନେବା ଦରକାର ନାହିଁ। ତମକୁ କିଏ କିଛି କହୁ ନ କହୁ ମୋ ପାଟିରୁ ବାହାରିଲା ଏଇଟା ମନେ ରଖ ମୁଁ ଭଗବାନ ନୁହଁ କି କୋଉ ମାନେ ଦିବ୍ୟ ପୁରୁଷ ନୁହଁ ହେଲା କିନ୍ତୁ ମାର୍କେଟରେ 1.5 ବର୍ଷ ହେଲା ମୋଟିଭେସନ ଦେଇ ଯାଉଛି ମୋର ବି କିଛିଟା ନଲେଜ ଅଛି ଭାଇ ବୁଝୁଛ ନା ତମେ ଏକା ନୁହଁ ମୁଁ ମିନିମମ୍ 4000 ଉପରେ ଲୋକଙ୍କ ସାଙ୍ଗରେ କଥା ହେଲାଣି। ଜମା ମୋ ଭାଇଟା ବା ଗୋଟେ ବଡ ଭାଇ ତମ ବୟସ କେତେ ଭାଇ? 20 ଲୋ ଭାଇ ମାନେ
ବଡ଼ ଭାଇଟା ହିସାବରେ କହୁଛି ସାନ ଭାଇ କି ମୋର ଆଣ ସେ କନ୍ଦା କଟାରୁ ବାହାରି ଆସ ଷ୍ଟ୍ରଙ୍ଗ ହୁଅ ନହେଲେ ମୋ 2-4ଟା ମୋଟିଭେସନ ଭିଡ଼ିଓ ଦେଖିଦିଅ ମୋଟିଭେଟ୍ ହେଇଯିବ ହେଲା। ଶୁଣ ସବୁବେଳେ ବାର ଗୋଟେ କଥା କହୁଛି ହସ ତମେ ମିଛରେ ହସିବା ଷ୍ଟାର୍ଟ କର କମ ଦିନ ଗଲେ ସେଇଟା ସତରେ ହସ ହେଇଯିବ ହେଲା। ଆଜ୍ଞା ଭାଇ। ମନ ଦୁଃଖ କରିବନି ମୋ ଭାଇଟା ବା। ହଁ ଭାଇ ଭାଇ ମତେ ଖାଲି ଟିକେ ସେ ଯୋଉ ପ୍ରେଡିକ୍ସନ ବିଷୟରେ ଖାଲି ଟିକେ ଜାଣିବାର ଥିଲା। ଆଚ୍ଛା ହଉ ଠିକ ଅଛି ମତେ ଗୋଟେ କାମ କର ଏଇଟା ତ ହ୍ୱାଟ୍ସଆପ ନମ୍ବର ରହିଲା ଆଜ୍ଞା ଭାଇ। ମତେ ତା ଦେହରେ ମେସେଜ କଲେ ମୁଁ ଗୋଟେ ଚ୍ୟାନେଲ ଲିଙ୍କ ପକେଇବି ହେଲା। ଆଜ୍ଞା ଭାଇ କିନ୍ତୁ ମତେ ସେ କହିଲେ ଦାଦା ଦିଅ କି ତୋର ଓଷା ଦିନେ ମତେ ଚଳିପାରିବୁନି ତ ମୁଁ ସେଟା ଦେଖିବାକୁ ଚାହୁଁଛି। କିନ୍ତୁ ହବ ହବ ସବୁ ହବ ଟେନସନ ନା ଦରକାର ନାହିଁ ସବୁ ହବ ବାସ ସବୁ କହିଲି ବା ସେଇ ଜଗା ଉପରେ ସବୁ ଛାଡ ଆଜ୍ଞା ଭାଇ। ହେଲା। ହଉ ଭାଇ ରହୁଛି ଲଭ୍ ୟୁ। ଲଭ୍ ୟୁ ଭାଇ। ମାନେ ଏ ଯୋଉ ଜିନିଷଟା ତ ତମେ ସମସ୍ତେ ଶୁଣିଲ ଆଉ ଗୋଟେ ପୁଅର କାନ୍ଦ ଥୋଡ଼ି ନା ମିଛ ଥାଏ। ଗୋଟେ କଥା କହିବି ସମସ୍ତେ ମନେ ରଖିବ ଗୋଟେ ଝିଅର କାନ୍ଦ ଆଉ ଗୋଟେ ପୁଅର ହସ ୟା ଉପରେ କେବେ ଭରସା କରିବନି ଏସବୁ ମିଛ ଥାଏ ଆଉ ଏଇଟା 85% ମୋ ହିସାବରେ। କିନ୍ତୁ ଏତିକି ସେ ଭାଇର ସମୟ ଖରାପ ଥିଲା ବୋଲିକି ତା ସାଙ୍ଗରେ ସମୟ ଖରାପ କଲା କିନ୍ତୁ ଆଉ ଗୋଟେ କଥା ସମୟକୁ ସମୟ ଲାଗେନି ସମୟ ବଦଳାଇବା ପାଇଁ ଖରାପ କରିଛ ଫଳ ତମେ ହିଁ ପାଇବ ଆଉ କିଏ ନାହିଁ। ରହୁଛି ମୁଡଟା ଖରାପ ହେଇଗଲା ମୋର ପୁରା ଭାଇ କଥା ଶୁଣିକି। ତମେ ମାନେ ସମସ୍ତେ ଗୋଟେ ଖାଲି ଭଗବାନଙ୍କୁ ଡାକ କି ଭାଇ ଲାଇଫରେ ସବୁ କିଛି ଠିକ୍ ହେଇଯାଉ ଚ୍ୟାନେଲ ମାଧ୍ୟମରେ କମ୍ୟୁନିଟି ବଢ଼ିଆ ବାସ୍ କଥା ସରିଲା ଆଉ କିଛି ନାହିଁ। ଲଭ୍ ୟୁ ସମସ୍ତଙ୍କୁ ଦିଅ ହସ ଯାହା ହବ ଦେଖାଯିବ ଯେମିତିଆ ସିଚୁଏସନ୍ ଥାଉ। ଲାଇଫକୁ ଯଦି ବୁଝିବାର ଅଛି ତାହେଲେ ଲାଇଫରେ ଦୁଃଖ ଆସିବା ଦରକାର ଆଉ ଲାଇଫରେ ଯେମିତିଆ ବି ଦୁଃଖ ଆସୁ ସେଇଥିରେ ଆମେ ହସିବା ଦରକାର।